ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। +3 ସେକେଣ୍ଡ ସିଲେକ୍ସନ ଯୋଉଟା କି ଆପଣଙ୍କର ଆସିବାର ଥିଲା 2 ଜୁଲାଇ ଅପରାହ୍ନ 2ଟା ସମୟରେ, ମାନେ ଆଜି, ସେଇଟା ଆପଣଙ୍କର ପୋଷ୍ଟପୋନ ହେଇଯାଇଛି। ମାନେ ସେକେଣ୍ଡ ସିଲେକ୍ସନ ଆପଣଙ୍କର ଆଜି ଆଉ ବାହାରିବନି। ସାମ୍ସରେ କୌଣସି କାରଣ ଯୋଗୁଁ ଆପଣଙ୍କର ଡେଟ୍ ଟିକୁ ପୋଷ୍ଟପୋନ କରାଯାଇଛି। ଦେଖନ୍ତୁ, ଆପଣ ସାମ୍ସ ୱେବସାଇଟ କୁ ଯାଇକି ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ସେଠାରେ ଯଦି ଆପଣ ତଳକୁ ସ୍କ୍ରୋଲ କରିକି କି ଡେଟ୍ସ ର ସେକ୍ସନ କୁ ଯାଉଛନ୍ତି, ମାନେ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖିବା ପାଇଁ +3 ଆଡମିସନ ର, ଏଇ କି ଡେଟ୍ସ ର ସେକ୍ସନରେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ସେକେଣ୍ଡ ସିଲେକ୍ସନ ପାଇଁ ଡେଟ୍ ରେ କିଛି ବି ଚେଞ୍ଜେସ୍ ହେଇନି। କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ +3 ର ହୋମ ପେଜ କୁ ଯାଉଛନ୍ତି ବା ଡିଗ୍ରୀ +3 ର ହୋମ ପେଜ କୁ, ସେଠାରେ ଆପଣ ଦେଖିବାକୁ ପାଇବେ ଏଠାରେ ଗୋଟେ ନୂଆ ନୋଟିସ ଆସିଛି। ଏଇ ନୋଟିସ ସେକ୍ସନରେ ନାହିଁ, ଆପଣ ତଳେ ଦେଖନ୍ତୁ, ଗୋଟେ ରେଡ କଲର ନୂଆ ନୋଟିସ ଟି ଆପଣଙ୍କୁ ରିଲିଜ ହେବାର ଦେଖାଉଥିବ। ଏଠାରେ ଆପଣ ଦେଖୁଥିବେ, "The second round selection under phase one for UG", ମାନେ ଆପଣଙ୍କର ଯୋଉ ସେକେଣ୍ଡ ରାଉଣ୍ଡ ସିଲେକ୍ସନ ଥିଲା +3 ପାଇଁ, "programs for the academic session 2026-27", ମାନେ ଏଇ ବର୍ଷର ହିଁ +3 ସେକେଣ୍ଡ ରାଉଣ୍ଡ ସିଲେକ୍ସନ ର, "which was scheduled to publish on 2 July 2026 ଗୁରୁବାର", ମାନେ ଯୋଉଟା କି ଆଜି ରିଲିଜ ହବାର ଥିଲା, "ହାଜ ବିନ୍ ପୋଷ୍ଟପୋନ", ମାନେ ଆଜି ରିଲିଜ ହବାର ଥିବା ସେକେଣ୍ଡ ସିଲେକ୍ସନ ଲିଷ୍ଟ କୁ ପୋଷ୍ଟପୋନ କରାଯାଇଛି। "The revised guideline and timeline will be noticed on the SAMS UG degree portal." ମାନେ ଆପଣଙ୍କର ଯେତେବେଳେ ବି ନୂଆ ସେକେଣ୍ଡ ସିଲେକ୍ସନ ର ଡିଗ୍ରୀ ଡେଟ୍ ଟି ଆସିବ, ସେଇ ନୋଟିସଟି ଆପଣଙ୍କର ଏଇ ପୋର୍ଟାଲରେ ଅପଡେଟ କରାଯିବ। "Students are advised to visit the SAMS UG degree portal regularly for further updates." ମାନେ କୋଉ ଦିନ ଆପଣଙ୍କର ନୂଆ ଡେଟ୍ ଟି ଆସିବ, ଯୋଉ ଦିନ କି ଆପଣଙ୍କର ସେକେଣ୍ଡ ସିଲେକ୍ସନ ରିଲିଜ ହବ ବା ସେକେଣ୍ଡ ସିଲେକ୍ସନ ବାହାରିବ, ସେଇ ଡେଟ୍ ଟି ଆପଣଙ୍କର ଏଠି ସାମ୍ସ ର ନୋଟିସ ସେକ୍ସନରେ ଅପଡେଟ ହବ। ତେଣୁ ଆପଣ ରେଗୁଲାରଲି ସାମ୍ସ ୱେବସାଇଟ କୁ ଆସିକି ଚେକ୍ କରୁଥାନ୍ତୁ କୋଉ ଦିନ ଆପଣଙ୍କର ନୂଆ ଡେଟ୍ ଟି ଆସୁଛି ସେକେଣ୍ଡ ସିଲେକ୍ସନ ପାଇଁ। ଏହା ସହିତ ଆପଣଙ୍କର ସ୍ପଟ ଆଡମିସନ ର ଡେଟ୍ ମଧ୍ୟ ପୋଷ୍ଟପୋନ ହବ। ଆଉ ଦେଖନ୍ତୁ, କୋଉ ଦିନ ଆପଣଙ୍କର ସେକେଣ୍ଡ ସିଲେକ୍ସନ ବାହାରିବ, ସେଇଟା କିଛି କୁହାଯାଇନି। ତେଣୁ ନୋଟିସ ଟି ଆପଣଙ୍କର ଜଲ୍ଦି ସାମ୍ସ ୱେବସାଇଟ ରେ ଅପଡେଟ ହବ। ତେଣୁ ଚ୍ୟାନେଲ ସହିତ କନେକ୍ଟ ହେଇକି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥାନ୍ତୁ। ଯେତେବେଳେ ବି ନୂଆ ନୋଟିସ ଟି ଆସୁଛି ଏବଂ ନୂଆ ଡେଟ୍ ଟି ଆସୁଛି, ମୁଁ ଆପଣଙ୍କୁ ପ୍ରଥମେ ଜଣେଇବି। ଧନ୍ୟବାଦ, thank you, Jay Jagannath.